ଅବନ୍ତିପୁର ରାଜ୍ୟର ଗୋଟିଏ ଗାଁରେ ବାଳକଟିଏ ଥାଏ, ଯାହାକୁ ଲୋକେ ବିଳାସ ବୋଲି ଡାକୁଥାନ୍ତି। କଥା କ'ଣ କି, ଭୋଗ ବିଳାସରେ ରହିବା ପାଇଁ ତାର ବାସନା ଏତେ ପ୍ରବଳ ଯେ ଲୋକେ ତାର ଅସଲ ନାଁଟାକୁ ଭୁଲି ଯାଇଥାନ୍ତି। ଏକ ଦିଗରେ ଭୋଗ ବିଳାସରେ ରହିବାର ଇଚ୍ଛା, ଅନ୍ୟ ଦିଗରେ କିନ୍ତୁ ପରିଶ୍ରମ କରିବା ପାଇଁ ଅନିଚ୍ଛା। ଏହା ହିଁ ହେଲା ସେ ବାଳକର ମନୋଭାବ। ଏଥିରେ ବିଳାସ ପାଇଁ ଆବଶ୍ୟକୀୟ ଅର୍ଥ ବା ସୁଯୋଗ ଆସିବ ବା କେଉଁଠୁ। ଥରେ ସେ ଗାଁର ଶିବ ମନ୍ଦିରରେ ଆସି ଜଣେ ସନ୍ନ୍ୟାସୀ ଆଶ୍ରୟ ନେଲେ। ବିଳାସ ଯାଇ ତାଙ୍କର ସେବା ଶୁଶ୍ରୂଷା କଲା। ସନ୍ନ୍ୟାସୀ କିଛି କହୁନଥାନ୍ତି। ଦିନେ ସନ୍ନ୍ୟାସୀ ମନ୍ଦିରରୁ ବିଦାୟ ନେଇ ଚାଲିଯିବାକୁ ବସିଲେ। ବିଳାସ ଯାଇ ତାଙ୍କୁ ପ୍ରଣାମ କରି କହିଲା, ବାବା ମୋତେ କିଛି ବର ଦିଅନ୍ତୁ। ସନ୍ନ୍ୟାସୀ ଗମ୍ଭୀର ହୋଇ କହିଲେ, ଯିଏ ସାଧନା କରିବାକୁ ଚାହୁଁଥିବ ବା ଭଗବାନଙ୍କୁ ପାଇବାକୁ ଚାହୁଁଥିବ, ମୁଁ କେବଳ ତାକୁ ହିଁ ସାମାନ୍ୟ ସାହାଯ୍ୟ କରିପାରେ। ତୋର ଇଚ୍ଛା ଆରାମରେ ରହିବୁ, ମୁଁ ସେଥିରେ ତୋତେ କି ପ୍ରକାର ସାହାଯ୍ୟ କରିବି। ଆଜ୍ଞା, ଆପଣଙ୍କର ଏତେ ସେବା କଲି, ଆଉ ଆପଣ ମୋତେ କିଛି ବର ନ ଦେଇ ଚାଲିଯିବେ? ବିଳାସ ସମ୍ଭାଳି ନପାରି କହିଲା। ବିଳାସ ଅବଶ୍ୟ ଯେତେ ଦୂର ସମ୍ଭବ ନମ୍ର ଭାବରେ ଏକଥା କହିଲା, କିନ୍ତୁ ସେବା ପଛରେ ଥିବା ତାର ସ୍ୱାର୍ଥପର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଗଲା। ସନ୍ନ୍ୟାସୀ ନୀରବ ରହିଲେ। ବିଳାସର ଧୈର୍ଯ୍ୟ ନଥାଏ, ସେ ପୁଣି କହିଲା, ଆଜ୍ଞା, ଆପଣଙ୍କୁ ସେବା କଲେ କେତେ ଲାଭ ପାଇବି ବୋଲି ସ୍ୱପ୍ନ ଦେଖୁଥିଲି। ସ୍ୱପ୍ନ ଦେଖୁଥିଲୁ? ସନ୍ନ୍ୟାସୀ ପଚାରିଲେ। ହଁ ଆଜ୍ଞା, କହିଲା ବିଳାସ। ବାପା, ମୁଁ ତୋତେ ସେବା କରିବାକୁ କହିନଥିଲି, କିମ୍ବା ତୁ ସେବା କରିବାର ଦେଖି ମୁଁ ବିଶେଷ ଉତ୍ସାହ ବି ଅନୁଭବ କରୁନଥିଲି। ଠିକ୍ ଅଛି, ତୋତେ ଗୋଟେ ବର ଦେଉଛି, ତୁ ଯେଉଁ ସ୍ୱପ୍ନ ଦେଖିବୁ ତାହା ସତ ହେବ। ସେଥିରେ ତୋର ଭଲ ହେବ କି ମନ୍ଦ ହେବ ସେ କଥା ଅବଶ୍ୟ ମୁଁ କହିପାରିବି ନାହିଁ, ଆଉ ତୋରେ ଶକ୍ତି ଅଳ୍ପ ଦିନ ରହିବ। ସନ୍ନ୍ୟାସୀ ଏହା କହି ବିଳାସ ମୁଣ୍ଡରେ ଥରେ ହାତ ଥୋଇଦେଇ ଚାଲିଗଲେ। ବିଳାସ ଖୁସି ହେଲା, ସ୍ୱପ୍ନ ସତ ହେଲେ ନିଶ୍ଚୟ ବହୁତ ଲାଭ ହେବ ବୋଲି ସେ ଧରିନେଲା। କିଛି ଦିନ ପରେ ସେ ଯାଇ ଅବନ୍ତିପୁରର ରାଜଧାନୀରେ ପହଞ୍ଚିଲା। ସେଠାରେ ଗୋଟାଏ ଚଟି ଘରେ ବିଶ୍ରାମ ନେଉଥିଲା ବେଳେ ସେ ଲୋକେ ରାଜାଙ୍କ ବିଷୟରେ ଆଲୋଚନା କରୁଥିବାର ଶୁଣିଲା। ରାଜା କୁଆଡ଼େ ବହୁତ ଦୟାଳୁ ଆଉ ସାହସୀ, ଯେକୌଣସି ଗରିବ ବା ଦୁଃଖୀ ଲୋକ ତାଙ୍କ ପାଖରୁ ସାହାଯ୍ୟ ଭିକ୍ଷା କରି କେବେ ନିରାଶ ହୁଏ ନାହିଁ। ଏହା ଶୁଣୁ ଶୁଣୁ ତାକୁ ନିଦ ଧରିଗଲା। ସେ ସ୍ୱପ୍ନ ଦେଖିଲା, ରାଜା ରାତିରେ ଏକୁଟିଆ ରାସ୍ତାରେ ଚାଲିଛନ୍ତି। ଜଣେ ବୁଢ଼ା ଲୋକ ତାଙ୍କୁ କହିଲା, ଆପଣ ଜଣେ ସାହସୀ ବୀର ଭଳି ଦିଶୁଛନ୍ତି, ମୋ କୁଡ଼ିଆରେ ଗୋଟାଏ ହେଟା ପଶିଛି, ତାକୁ ମାରିପାରିବେ? ରାଜା ବୁଢ଼ା ପଛେ ପଛେ ଗଲେ, ବିଳାସର ନିଦ ଭାଙ୍ଗଗଲା। ସେ ସକାଳେ ଯାଇ ରାଜାଙ୍କୁ ଭେଟିଲା ଓ ତାର ସ୍ୱପ୍ନ କଥା କହିଲା। ରାଜା ହସି ହସି କହିଲେ, ବାଳକ, ମନେ ହୁଏ ତୁମେ କିଛି ସାହାଯ୍ୟ ଚାହୁଁଛ, ସିଧାସଳଖ ସେ କଥା ନ କହି ସ୍ୱପ୍ନ ପ୍ରସଙ୍ଗ ଆଣିଲ କାହିଁକି? ରାଜା ତାକୁ ସାମାନ୍ୟ କିଛି ଅର୍ଥ ଦେଇ ବିଦା କରିଦେଲେ। କିନ୍ତୁ ପରଦିନ ସକାଳେ ରାଜାଙ୍କର କେତେଜଣ କର୍ମଚାରୀ ଯାଇ ଚଟି ଘରେ ବିଳାସକୁ ଠାବ କଲେ ଓ ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ତାକୁ ଦେଖି କହିଲେ, ବାଳକ, ଦେଖୁଛି ତୁମର ଭବିଷ୍ୟତ ଜାଣିବାର ଶକ୍ତି ଅଛି। ଗତ ରାତିରେ ସତରେ ମୁଁ ମୋ ରାଜ୍ୟର ଅବସ୍ଥା ଦେଖିବା ନିମନ୍ତେ ସହର ବାହାରେ ଥିବା ଗୋଟେ ଗାଁକୁ ଯାଇଥିଲି ଏକୁଟିଆ। ସତକୁ ସତ ଜଣେ ବୁଢ଼ା ମୋତେ ଡାକି ନେଇଗଲା ଆଉ ମୁଁ ହେଟା ଘଉଡ଼ାଇ ଆସିଲି। ତୁମେ କ'ଣ ପୁରସ୍କାର ଚାହଁ କୁହ, କିନ୍ତୁ ତୁମେ ମୋ ଦରବାରରେ ରୁହ। ଆନନ୍ଦରେ ବିଳାସ କଥା କହିପାରିଲା ନାହିଁ, ସେ ତ ସେଇଆ ହିଁ ଚାହୁଁଥିଲା। ସେ କହିଲା, ମହାରାଜ, ମୋ ଲାଗି ଖାଲି ଆରାମରେ ରହିବା ଖାଇବା ପିଇବାର ବ୍ୟବସ୍ଥା କରିଦିଅନ୍ତୁ। ରାଜା ସେଇ ବ୍ୟବସ୍ଥା କରିଦେଲେ। ବିଳାସ ଆନନ୍ଦରେ ରହିଲା। ଦିନବେଳେ ଥରେ ଥରେ ସେ ଅଶ୍ୱାରୋହଣ କରି ସହର ଭିତରେ ବୁଲି ଆସେ, ତାଠୁ ଅଧିକ କିଛି କରେ ନାହିଁ। ଦିନେ ସେ ଯାଇ ରାଜାଙ୍କୁ କହିଲା, ମଣିମା, ମୁଁ ଗତ ରାତିରେ ଗୋଟାଏ ଅଦ୍ଭୁତ ସ୍ୱପ୍ନ ଦେଖିଛି, କହିବାକୁ ସାହସ ହେଉନାହିଁ। ରାଜା ତାକୁ ଅଭୟ ଦେବାରୁ ସେ ଗପିଲା, ମଣିମା, ମୁଁ ଦେଖିଲି ଜଣେ ସାଧୁ ଆସି ଆପଣଙ୍କ ଆଗରେ ଠିଆ ହୋଇ କହିଲେ କି ସେ ଆପଣଙ୍କୁ ହିମାଳୟ ନେଇଯିବାକୁ ଆସିଛନ୍ତି, ନଗଲେ ଆପଣଙ୍କର ମୃତ୍ୟୁ ଅନିବାର୍ଯ୍ୟ। ଆପଣ ଟିକେ ଇତସ୍ତତ କରି ସାଧୁଙ୍କ ସହ ଯିବାକୁ ବାହାରି ପଡ଼ିଲେ, କିନ୍ତୁ ରାଜା ହେବ କିଏ? ଆପଣ ଇଆଡ଼େ ସିଆଡ଼େ ଅନାଇ ମୋତେ ଧରିନେଇ ସିଂହାସନରେ ବସାଇ ମୁକୁଟ ପିନ୍ଧାଇ ଦେଲେ। ମୁଁ ରାଜା ହେଲି, ଆପଣ ସାଧୁ ହୋଇ ଚାଲିଗଲେ। ରାଜା ଏକଥା ଶୁଣି କିଛି ନ କହି ପ୍ରାସାଦ ଭିତରକୁ ଚାଲିଗଲେ। ପରଦିନ ସତକୁ ସତ ଜଣେ ସାଧୁ ଆସି ଦରବାରରେ ପହଞ୍ଚିଲେ ଓ ବିଳାସ ଯେପରି କହିଥିଲା ରାଜାଙ୍କୁ ସେହି କଥା କହିଲେ। ରାଜା ବିଳାସକୁ ଧରିନେଇ ସିଂହାସନରେ ବସାଇ ଦେଇ ବାହାରି ଚାଲିଗଲେ। ଦରବାରର ଲୋକେ ପ୍ରଥମେ ହାୟ ହାୟ କଲେ,
ତାପରେ ନୂଆ ରାଜାଙ୍କର ଜୟଗାନ କଲେ। ବିଳାସ ସିଂହାସନରେ ବସିବାର 2 ଘଣ୍ଟା ପରେ ମନ୍ତ୍ରୀ ଆସି କହିଲେ, ମହାରାଜ, ଆମର ଶତ୍ରୁ ରାଜା ସୁକାନ୍ତ ସେନ ଆମ ରାଜ୍ୟ ଦଖଲ କରିବାକୁ ପୁଣି ଥରେ ସୈନ୍ୟଦଳ ନେଇ ମାଡ଼ି ଆସୁଛନ୍ତି। ବିଳାସ ଆତଙ୍କିତ ହେଲା ଓ କହିଲା, ପୂର୍ବରୁ କ'ଣ ସେ ଆମ ରାଜ୍ୟ ଥରେ ଆକ୍ରମଣ କରିଥିଲେ? ହଁ, କିନ୍ତୁ ସେତେବେଳେ ପୂର୍ବ ରାଜା ନିଜେ ସୈନ୍ୟ ଚାଳନା କରି ସୁକାନ୍ତ ସେନଙ୍କୁ ଘଉଡ଼ାଇ ଦେଇଥିଲେ। ବର୍ତ୍ତମାନ ଆପଣ ସୈନ୍ୟବାହିନୀର ନେତୃତ୍ୱ ନେବେ ଟି? ମନ୍ତ୍ରୀ ପଚାରିଲେ। ନା ନା ମନ୍ତ୍ରୀ ମହାଶୟ, ଆପଣ ସୁକାନ୍ତ ସେନ ସହ ସନ୍ଧି ବ୍ୟବସ୍ଥା କରନ୍ତୁ, ବିଳାସ କହିଲା। ବିଳାସ ସେଦିନ ଖାଇପାରିଲା ନାହିଁ କି ନିଦରେ ଶୋଇପାରିଲା ନାହିଁ। ମଝି ରାତି ବେଳକୁ ଛାଇ ନିଦ ଧରି ଆସିଛି, ସେ ସ୍ୱପ୍ନ ଦେଖିଲା। ସେ ଶତ୍ରୁକୁ ଡରି ନଅର ଭିତରୁ ପଳାଇ ଯାଉଛି, କିନ୍ତୁ କିଏ ଜଣେ ତାକୁ ଧରି ପକାଉଛି। ନିଦ ଭାଙ୍ଗିବା ମାତ୍ରେ ସେ ନଅର ଭିତରୁ ପଳାଇବାକୁ ଚେଷ୍ଟା କଲା, କିନ୍ତୁ ଠିକ୍ ଫାଟକ ପାଖରେ କେହି ଜଣେ ତାକୁ ଖପ୍ କିନା ଧରି ପକାଇଲା। ସେ ଆଶ୍ଚର୍ଯ୍ୟ ହୋଇ ଅନାଇଲା ବେଳକୁ ତାକୁ ଧରିଥିବା ଲୋକ ଆଉ କେହି ନୁହନ୍ତି, ଖୋଦ୍ ରାଜା। ରାଜା ତାକୁ ପ୍ରାସାଦ ଭିତରକୁ ନେଇ ତାଠୁ ସବୁ କଥା ଶୁଣିଲେ ଓ କହିଲେ, ଭୟ ନାହିଁ, ତୁମର କିଛି ଅପରାଧ ନାହିଁ, ତେବେ ତୁମେ ଭୀଷଣ ଅଳସୁଆ ଓ ସ୍ୱପ୍ନ ବିଳାସୀ। ତୁମେ ପ୍ରଥମେ ମୋ ସମ୍ପର୍କରେ ଯେଉଁ ସ୍ୱପ୍ନ ଦେଖିଲ ତାହା ସତ୍ୟ ହେବାର କାରଣ ସେ ସନ୍ନ୍ୟାସୀଙ୍କ ବର, କିନ୍ତୁ ପରେ ଯାହା ଦେଖିଲ ତାହା ତୁମର ବାସନା ଓ କଳ୍ପନାର ଫଳ। ତୁମେ ମନେ ମନେ ଭାବିଥିବ ତୁମେ ରାଜା ହୋଇପାରିଲେ କେଡ଼େ ସୁଖରେ ରହନ୍ତ, ତେଣୁ ସେମିତି ସ୍ୱପ୍ନ ଦେଖିଲ। ପରଦିନ ଯେଉଁ ସାଧୁ ଆସି ମୋତେ ହିମାଳୟ ଡାକିଲେ, ସେ ମିଛ ସାଧୁ, ମୋର ଜଣେ ଅମାତ୍ୟ ଛଦ୍ମବେଶରେ ଆସିଥିଲେ। ଶତ୍ରୁ ରାଜା ଆମ ରାଜ୍ୟ ଆକ୍ରମଣ କରିବା କଥା ବି ମିଛ, ମୁଁ ସେ ଖବର ତୁମକୁ ପଠାଇଥିଲି, ଫଳରେ ତୁମର ନିଜ ଭୟ ଯୋଗୁଁ ତୁମେ ପଳାଉଥିବାର ସ୍ୱପ୍ନ ଦେଖିଲ ଓ ଭୟ ଯୋଗୁଁ ଧରା ପଡ଼ିବାର କଳ୍ପନା ବି କଲ, ତାହା ସ୍ୱପ୍ନରେ ଦେଖିଲ, ସେମିତି ହେବ ବୋଲି ମୁଁ ଅନୁମାନ କରୁଥିଲି। ଛାଡ଼, ଏ ଟଙ୍କା ନିଅ, ଯାଇ ଗୋଟାଏ ଦୋକାନ କର, ନିଜର ପରିଶ୍ରମରୁ ସୁଖ ପାଇବାକୁ ଚେଷ୍ଟା କର। ବିଳାସ କାନ୍ଦ କାନ୍ଦ ହୋଇ ରାଜାଙ୍କୁ ଜୁହାର ହୋଇ ଟଙ୍କା ଥଳି ଧରି ବିଦାୟ ନେଲା।